କାଲିର ଯାହା ଘଟଣା ଘଟିଛି ତାପରେ ଏବେ ଡିସିପି ଆସିଥିଲେ ଆମ ପାଖରେ, ଆମ ଘରକୁ ଆସିକି ସେ କଥା ହେଇକି ଯାଇଛନ୍ତି। ସେ ଆମକୁ ଆଶ୍ୱାସନା ଦେଇଛନ୍ତି କି ସେ ତିନି ଦିନ ଭିତରେ ଯେ ଏକ୍ସକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ଧରିକି କୋର୍ଟ ଫରୱାର୍ଡ଼ କରିବେ, ଆଉ ଯେତେ ବାକି ରହିଗଲେଣି ତାଙ୍କୁ ବି ଧରାଯିବ, ତାଙ୍କ ଉପରେ ଆକ୍ସନ୍ କରିବେ। ମୁଁ ତ ଚାହୁଁଛି ଗୋଟେ ମେସେଜ୍ ଯାଉ ପବ୍ଲିକ୍ ଭିତରେ, ଗୋଟେ ଏଭଳିଆ ମେସେଜ୍ ଯାଉ କି ଏଠି ଆମେ ଭିନ୍ନ ନୁହଁ, ଆମକୁ ଯେମିତିଆ ସେମାନେ କରିଛନ୍ତି ଆମ ଓଡ଼ିଶାବାସୀ, ଆମେ ଏଠି ଓଡ଼ିଶା ମାଟିର ବହୁତ ବଡ଼ ଗୋଟେ ଆମ ଜାତୀୟ ଭିତରେ ଯିଏ ଅଛି, କିନ୍ତୁ ଗୋଟେ ମେସେଜ୍ ସରକାର ଦିଅ ଯେ ପୋଲିସ ଆଜି ନିକମା ହେଇକି ବସିନି, ପୋଲିସ କାମ କରୁଛି, ଏଭଳିଆ ଟାଇପ୍ର ଗୋଟେ ମେସେଜ୍ ଯାଉ। ଯେମିତି ଆମର ଯେମିତିଆ ମୋ ଭିତରେ ଅନ୍ତରେ ଏତେ ବଡ଼ ଗୋଟେ ଦୁଃଖ ଅଛି, ଆଜି ଆମ ସାଙ୍ଗରେ ମାନେ ପୋଲିସ ଥାଉ ଥାଉ ଏଇଭଳିଆ ଆମ ସାଙ୍ଗରେ ଘଟଣା ଘଟିଯାଉଛି, ତାପରେ ଗୋଟେ ଲୋକ ଇଞ୍ଜର୍ଡ଼ ମରିଗଲା ପରେ କି ତାକୁ ଆପଣ ସମ୍ଭାଳିବେ, ସେଇଟା ନୁହଁ। ଆଜି ପୋଲିସ ଆମକୁ ଏମିତିଆ ଦେବା ଦରକାର, ଆମେ 100 ନମ୍ବରକୁ କଲ୍ କଲେ ସାଙ୍ଗେ ସାଙ୍ଗେ ଆସିକି ଆମକୁ ବିଶ୍ୱାସ ରହିବ କି ଆମକୁ ସେ ବଞ୍ଚାଇବେ। ପୋଲିସ ତ ତିନି ଜଣକୁ ଗିରଫ କରିଛି, ସେ କହିଦେଇଗଲେ ଆମେ ଶୀଘ୍ର ତାଙ୍କ ଉପରେ, ଆଉ ଯେ ବାକି ଲୋକ ଯେ ଅଛନ୍ତି ସାତ ଜଣ ସେ ଭିଡ଼ିଓରେ ଆପଣ ଦେଖୁଥିବେ, ମୁଁ ତ ଜାଣିପାରିଲିନି କିଏ କଲ୍ ମାଡ଼ କରୁଛି, କାହିଁକି ମୋତେ ସେତେବେଳେ ଯେତେବେଳେ ପଥର ମାଡ଼ ମୋତେ ମୁଣ୍ଡ ଉପରେ କରୁଛନ୍ତି, ମୋର ତ ସେଇ ଟାଇମ୍ରେ ହିଁ ପୁରା ସାମ୍ନାରେ କିଛି ଦେଖିପାରୁନଥିଲି। ତ ତେଣୁ ବର୍ତ୍ତମାନ ଯେ କମିଶନର ଆସିକି ଗଲେ, ସେ ଯାହା କହିଲେ ମନକୁ ଗୋଟେ ଆଶାଟା ଆସିଛି କି ଏବେ କିଛି ସେମାନେ ଆକ୍ସନ୍ ନେବେ। ଏଇଟା ବି ଆଜ୍ଞା ହେଇପାରେ, କାହିଁକି ମୁଁ ଫାର୍ଷ୍ଟ ଲୋକ ଯେ ମାନେ ଆଇ ୱିଟନେସ୍ ଅଛି, ସେଠି ଗୁରୁଦ୍ୱାର ଥିଲା ବୋଲିକି ପୁରୀରେ ମଙ୍ଗୁମାଠ ଭିତରେ ଗୁରୁ ଗ୍ରନ୍ଥ ସାହେବ ମହାରାଜ ସେଠି ପ୍ରକାଶିତ ଥିଲେ, ମୁଁ ନିଜେ ସେବା କରିଛି 87ର ସେଇଟା ଘଟଣା, ସେଇଟା ତାପରେ ସେଇଟା ତ 1807ର ଗୋଟେ ଅକାଳ ତଖତର ହୁକମ ବି ମଙ୍ଗୁମାଠ ନାମରେ ବାହାରି ବାସିଛି, ଏବେ ସମସ୍ତେ ଯେମାନେ ଜାଣିଲେନି। ମୁଁ ଯେତେ ଯେଉଁଦିନ ଭଙ୍ଗା ହେଉଛି ସେଦିନ ଭାଇମାନଙ୍କ ସାଙ୍ଗରେ ଯାଇକି ପ୍ରୋଟେଷ୍ଟ ବି କରିଛି, ଆଉ ଆମେ ସେଇ ଗୁରୁଦ୍ୱାରା ସେବାରେ ବି ଲାଗିକି ରହିଛୁ ପୁରୀରେ। ତ ଏଇଟା କହିହେବନି କି ସେଇ ମାନେ ମୋତେ ଯାହା ଯେମିତିଆ ଭରସା ହେଉଛି କି ମୋତେ କିଛି ତାଙ୍କ ସାଙ୍ଗରେ ଯେଉଁ ଲୋକ ଆସିଲେ ମୁଁ ତ ଚିହ୍ନିନି ତାଙ୍କୁ, ସେ ମୋତେ କାହିଁକି ବାଡ଼େଇବା ପାଇଁ ଚେଷ୍ଟା ମାରିଦେବା ପାଇଁ ଚେଷ୍ଟା କଲେ। ମେନ୍ ହେଉଛି ଆମ ପଗଡ଼ିକୁ ବି ମାନେ କିକ୍ରେ ମାଡ଼ କଲେ, ମୋ ଚୁଳକୁ ଧରିକି ଯେଟା ଆମେ ଆମ ଚୁଳ ନୁହଁ ଠାକୁରଙ୍କ ଚୁଳ ମାନିକି ଆମେ ଚାଲୁଛୁ, ସେଇଟା ଆମର ନୁହେଁ ଇଜ୍ଜତ ହେଉଛି, ଆମ ପଗଡ଼ିଟା ହେଉଛି ଆମର ପ୍ରେଷ୍ଟିଜ୍, ପ୍ରାଇଡ଼୍ ଅଫ୍ ଇଣ୍ଡିଆ ଆମେ କହିପାରୁ, କାହିଁକି ଆମେ ସେଇ ଆଫଗାନିସ୍ତାନରୁ ଆସୁଥିବା ଲୋକଙ୍କୁ ରଖିକି ଅଟକେଇକି ଏ ପଗଡ଼ି ଥିଲା ମାଧ୍ୟମ, ଆମେ ମିଶିକି ସେ ଯୁଦ୍ଧ ଜଙ୍ଗ କରିକି ସବୁ ଆମେ ଦେଶକୁ ରକ୍ଷା କରିଥିଲୁ। ବର୍ତ୍ତମାନ ଯେତେବେଳେ ଦେଖୁଛୁ ଆମକୁ ନିଜକୁ ଅସହାୟ ବୋଲି ଆମ ଦେଶ ଭିତରେ ଆମ ସାଙ୍ଗରେ ଏଇ ଟାଇପ୍ର କାଣ୍ଡ ହେଉଛି, ତିନି ଦିନ ବହୁତ ହେଉଛୁ ଆଜ୍ଞା। ତାଙ୍କୁ ଧରିବା ପାଇଁ ତାଙ୍କର ତ ବର୍ତ୍ତମାନ CCTV ଫୁଟେଜ୍ ଅଛି, ସମସ୍ତଙ୍କୁ ଆପଣ ଧରିପାରିବେ, ଆପଣଙ୍କ ପାଖରେ ଏତେ ବଡ଼ ଗୋଟେ ନେଟୱାର୍କ ଅଛି ପୋଲିସର, ସେ ଚାହିଁବ କ'ଣ ନ କରିପାରିବ। ମୋତେ ସେ କହିଦେଇ ଯାଇଛନ୍ତି, କିନ୍ତୁ ଯାହା ହେଲେ ବି ଜେଣ୍ଟଲମ୍ୟାନ୍ ଲୋକ ସେ ଆସିକି ମୋତେ ଏତେ ପଚାରିଲେ ମୋତେ ଟିକିଏ ସାହସ ଆସି ଆସିଲା, ନହେଲେ ମୋର ତ କମ୍ୟୁନିଟି ମୋ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ଆଜି ଆପଣ ଦେଖିପାରିବେ 100 ଜଣ କମ୍ ସେ କମ୍ ଆଜି ସକାଳୁ ଏପର୍ଯ୍ୟନ୍ତ ଆସିସାରିଲେଣି, 100 ଜଣ କମ୍ ସେ କମ୍ ମୋ ସାଇଡ଼୍ରେ ଛିଡ଼ା ହେଇକି କହୁଛନ୍ତି ପରମିନ୍ଦର ଭାଇ ଆମେ ତୁମ ସାଙ୍ଗରେ। ଆପଣ ଦେଖୁଛି ସମ୍ବଲପୁର, ରାଉରକେଲା, ଝାରଛକଡ଼ା, ମାନେ ତାପରେ ୱାର୍ଲଡ଼ର କୌଣସି ଜାଗା ନାହିଁ, ଆମେରିକା, US, ଆପଣଙ୍କର ଇଂଲଣ୍ଡ, ଦିଲ୍ଲୀ, ଅକାଲ ତଖତ ସାହେବ ଆମର ସର୍ବ ସଂସ୍ଥା ସେଠୁ ବି ମୋତେ ଫୋନ୍ ଆସିସାରିଛି, ସେମାନେ ଆକୁ ଛାଡ଼ିବେ ନାହିଁ, ସେମାନେ କହିଛନ୍ତି। ମାନେ ଆଜି କମ୍ ସେ କମ୍ 1000ଟା ଫୋନ୍ ମୁଁ ଆଟେଣ୍ଡ କରିସାରିଛି, ମୋର ଅବସ୍ଥାରେ ମୋ ଫୋନ୍ ଆଟେଣ୍ଡ କରିବାର, କିନ୍ତୁ ମୋତେ ତାଙ୍କର ସକାଳୁ ଫୋନ୍ ଚାଲିଛି।